ବନ୍ଧୁ, ଜୟ ଜଗନ୍ନାଥ। ବାସ୍ତୁ ଅନୁସାରେ କେଉଁ ଘର କେଉଁ ରଙ୍ଗ ଦେବା ଉଚିତ, କ'ଣ ରହିଛି ବାସ୍ତୁଶାସ୍ତ୍ରରେ ଘରର ରଙ୍ଗ ପାଇଁ ନୀତି ଓ ନିୟମ, ବାସ୍ତୁ ଟିପ୍ସ ଫର୍ ହୋମ୍ କଲର୍। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ସହିତ ରଙ୍ଗର ଅନେକ ସମ୍ପର୍କ ରହିଛି। ଯେପରି ଗ୍ରହମାନଙ୍କ ଶୁଭତା ପ୍ରାପ୍ତି କରିବା ପାଇଁ ଗ୍ରହମାନଙ୍କର ରଙ୍ଗ ଅନୁସାରେ ଆମେ ରତ୍ନ ପଥର ଧାରଣ କରିଥାଉ। ଯେପରି ବୃହସ୍ପତିଙ୍କର ପ୍ରିୟ ରଙ୍ଗ ହଳଦୀ, ସେଥିପାଇଁ ଆମେ ପୋଖରାଜ ରତ୍ନ ବା ପୀତ ପୁଷ୍ପରାଗ ରତ୍ନ ଧାରଣ କରିଥାଉ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପ୍ରିୟ ରଙ୍ଗ ଧଳା, ସେଥିପାଇଁ ହ୍ୱାଇଟ୍ ସଫିୟାର ବା ଓପେଲ ବା ହ୍ୱାଇଟ୍ ଜିର୍କନ୍ ବା ଆମେରିକାନ ଡାଇମଣ୍ଡ ଆଦି ଧଳା ରଙ୍ଗର ରତ୍ନ ଧାତୁ ଆମେ ଗ୍ରହଣ କରିଥାଉ। ତେଣୁ ବାସ୍ତୁଶାସ୍ତ୍ର ସହିତ ମଧ୍ୟ ରଙ୍ଗର ସମ୍ପର୍କ ରହିଛି। ଆପଣ ବସବାସ କରୁଥିବା ଗୃହରେ ଯଦି ବାସ୍ତୁ ଅନୁସାରେ ଆପଣ ରଙ୍ଗ ଦିଅନ୍ତି, ତେବେ ସେ ଗୃହରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ କିଛି ଗୃହର ରଙ୍ଗ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଏବଂ ଆପଣ ଯଦି ସେ ରଙ୍ଗ ପରିବର୍ତ୍ତେ ଅଲଗା କୌଣସି ରଙ୍ଗ ଦେଇଥାନ୍ତି, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣ କଷ୍ଟ, ଦୁଃଖ, ପୀଡ଼ା ଭୋଗ କରୁଥିବେ। ତେବେ ବାସ୍ତୁ ଟିପ୍ସ ଫର୍ କଲର୍ ଆଜିର ବିଷୟବସ୍ତୁ। ଯଦି ଆମେ ଆମର ବାଥରୁମ୍, ସ୍ନାନ ଘର ବିଷୟରେ ବା ଗାଧୁଆ ଘର ବିଷୟରେ ରଙ୍ଗକୁ ଦେଖିବା, ତେବେ ଧଳା ରଙ୍ଗ ଏବଂ ଗୋଲାପୀ ରଙ୍ଗର ବ୍ୟବହାର କରିବା ସର୍ବୋତ୍ତମ ଅଟେ। ଯଦି ସିଡ଼ି ଘର ବିଷୟରେ ଆମେ ଷ୍ଟେୟାର କେସ୍, ସିଡ଼ି ଘର ବିଷୟରେ ଯଦି ଆମେ ଚିନ୍ତା କରିବା, ତେବେ ଗୋଲାପୀ ଏବଂ ଆକାଶୀ ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆମେ ବିଶେଷ କରି ଧଳା ରଙ୍ଗ, ହାଲକା ସବୁଜ ରଙ୍ଗ ଓ ଆକାଶୀ ରଙ୍ଗ ଦେବା, ତାହା ମଧ୍ୟ ଶୁଭକାରକ ହୋଇଥାଏ। ପିଲାମାନଙ୍କର ଷ୍ଟଡି ରୁମ୍, ଯେଉଁଠି ପିଲାମାନେ ବସି ପାଠ ପଢ଼ନ୍ତି, ଯଦି ଷ୍ଟଡି ରୁମ୍ର କଲର୍ ଗୋଲାପୀ ବା ଆକାଶୀ ହୁଏ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପୂଜା ଘର ର ରଙ୍ଗ ଯଦି ଆପଣ ଧଳା କଲର୍ ଦିଅନ୍ତି, ହନୁମାନଙ୍କ କଲର୍ ଦିଅନ୍ତି, ଗୋଲାପୀ କଲର୍ ଦିଅନ୍ତି, ସ୍ୱର୍ଣ୍ଣ କଲର୍ ଅର୍ଥାତ୍ ହଳଦୀ ରଙ୍ଗ ଦିଅନ୍ତି, ତେବେ ପୂଜା ଘର ଠିକ୍ ରହିଥାଏ ଏବଂ ପୂଜା ଘରର ବାସ୍ତୁ ଏନର୍ଜି ପଏଣ୍ଟ ମଧ୍ୟ ଠିକ୍ ରହିଥାଏ। ଶୌଚାଳୟ, ଟଏଲେଟରେ ଯଦି ଆପଣ ହ୍ୱାଇଟ୍ କଲର୍ ବା ଗୋଲାପୀ କଲର୍ ଦିଅନ୍ତି, ତାହା ଶୁଭପ୍ରଦ ହୋଇଥାଏ। ରୋଷେଇ ଘର, କିଚେନ୍ ରୁମ୍, କିଚେନ୍ ରୁମ୍ରେ ଯଦି ଆପଣ ଲାଲ ରଙ୍ଗ, ଗୋଲାପୀ ରଙ୍ଗ ବା ନାରଙ୍ଗୀ ରଙ୍ଗ ବ୍ୟବହାର କରନ୍ତି, ତାହା ସର୍ବୋତ୍ତମ ହୋଇଥାଏ। ଭୋଜନ କକ୍ଷ, ଯେଉଁଠାରେ ବସି ଆପଣ ଭୋଜନ ଗ୍ରହଣ କରୁଛନ୍ତି, ଭୋଜନ କକ୍ଷର ରଙ୍ଗ ଗୋଲାପୀ, ଆକାଶୀ ଏବଂ କ୍ରିମ୍ କଲର୍ ମଧ୍ୟ ବା ସବୁଜ କଲର୍ ମଧ୍ୟ ଉପଯୋଗୀ ଅଟେ। ଡାଇନିଂ ରୁମ୍, ଯେଉଁଠାରେ ଆପଣ ବସି କିଛି ଆଲୋଚନା କରିବେ ବା ଆପଣ ବସା ଉଠା କରିବା ପାଇଁ ଯେଉଁ ଡାଇନିଂ ରୁମ୍ ବ୍ୟବହାର କରନ୍ତି, ସେ ଡାଇନିଂ ରୁମ୍ରେ ଗୋଲାପୀ ରଙ୍ଗ, କ୍ରିମ୍ ରଙ୍ଗ ଏବଂ ଧଳା ରଙ୍ଗ ଦେବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମୁଖ୍ୟ ଶୟନ ଗୃହ ବା ବେଡରୁମ୍, ବେଡରୁମ୍ ଆକାଶୀ ଏବଂ କ୍ରିମ୍ କଲର୍ର, ଯେଉଁ ସବୁଜ କ୍ରିମ୍ କଲର୍ର ଏବଂ ବିଶେଷ କରି ଗୁଲାବ କଲର୍ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ଘରର ବାସ୍ତୁ ବିଷୟରେ, ନିଜ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ବିଷୟରେ, ନିଜ ଫାର୍ମିଂ ବାସ୍ତୁ ବିଷୟରେ, ନିଜର ବିଜନେସ୍ ବାସ୍ତୁ ବିଷୟରେ, ନିଜର ଶିଳ୍ପ ବାସ୍ତୁ ବିଷୟରେ ବୁଝିବାକୁ ଚାହାନ୍ତି, ଜାଣିବାକୁ ଚାହାନ୍ତି, ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ